ଏହା ଭଳି ଦୁଃଖଦାୟକ ଲଙ୍କାଦାୟକ ଆଜି ଆମେ ଏଇ ସ୍କୁଲର ଏଇ ଛୋଟଙ୍କ ଏବଂ ଆମର ଆଥଲେଟିକ୍ ଆସୋସିଏସନ ସୌନାଟ କ୍ଲବ ମନଭଙ୍ଗା କ୍ଲବ ସବୁ କ୍ଲବ ହେଉଛି ଅବୈଧ ନିର୍ମାଣକୁ ବନ୍ଦ କରନ୍ତୁ ଏବଂ ଛାତ୍ରଛାତ୍ରୀଙ୍କୁ ତାଙ୍କୁ ଖେଳିବାରୁ ବଞ୍ଚିତ ନ କରନ୍ତୁ। ଆମର ଆମର ଏଇଟା ସ୍କୁଲ ଗ୍ରାଉଣ୍ଡ ଏବଂ ଆପଣ ଯଦି ଦେଖିବେ ଏ ଜାଗାର ପଟ୍ଟାରେ ମଧ୍ୟ ରିମାର୍କସ କଲମରେ ଏଇଟା ମଧ୍ୟ ୟୁନିଟ୍ ସିକ୍ସର ଖେଳ ପଡ଼ିଆ ଏବଂ ଏଇ ଯେଉଁ ୟୁନିଟ୍ ସିକ୍ସର ଖେଳ ପଡ଼ିଆରେ ବିଗତ ଦିନରେ ଯେତେବେଳେ ଏଇ ୟୁନିଟ୍ ସିକ୍ସ ଖେଳ ପଡ଼ିଆ ଉପରେ ଅନ୍ୟ କିଛି ପ୍ରୋଗ୍ରାମ କରିବା ପାଇଁ ଏବଂ ଅନ୍ୟ କିଛି ଯୋଜନା କରିବା ପାଇଁ ଯେତେବେଳେ କରାଯାଇଥିଲା ଆମେ ଆକୁ ଧରି ମାନ୍ୟବର ସବ୍ଜଜଙ୍କ କୋର୍ଟରେ ମଧ୍ୟ ଗୋଟେ କେସ୍ ଫାଇଲ୍ କରିଥିଲୁ। ସେଇ କେସ୍ରେ ମଧ୍ୟ ଆମେ ଏଥିରେ ଇଞ୍ଜଙ୍କସନ୍ ପାଇଥିଲୁ। ସେ ଇଞ୍ଜଙ୍କସନ୍ ଅର୍ଡ଼ର ଏଗେନଷ୍ଟରେ ସରକାରଙ୍କ ତରଫରୁ ବିଡ଼ିଏ ତାକୁ ମଧ୍ୟ ଅପିଲ ଯାଇଥିଲା। ଆଜିକା ଡେଟ୍ରେ ଅପିଲ ମଧ୍ୟ ବିଚାରାଧୀନ ଅଛି। ଏହି ସମୟରେ ପୁଣି ଦେଖାଗଲା ଯେ ୟୁନିଟ୍ ସିକ୍ସ କ୍ୟାପିଟାଲ ହସ୍ପିଟାଲର ଟ୍ରମା କେୟାର ସେଣ୍ଟର ଗଠିତ ହେବ ଏବଂ ସେହି ବାହାନାରେ ଏହି ସ୍କୁଲ ପଡ଼ିଆର କିଛି ଅଂଶ ପୁଣି ଏମାନେ ବିରୋଧ କରିବାକୁ ଯେତେବେଳେ ଆସିଲେ, ଯାହା ହଉ ଏଇ ଅଭିଭାବକ ସଂଘର ଯିଏ ସଭାପତି ଅଛନ୍ତି ଯମୁନା ପ୍ରଧାନ, ସିଏ ଗୋଟେ WPC 2035/6/2022 ଗୋଟେ ରିଟ୍ ଆପ୍ଲିକେସନ୍ ଅନେରେବୁଲ୍ ହାଇକୋର୍ଟଙ୍କ ପାଖରେ ଦାଖଲ କଲେ। ସେଥିରେ ସିଏ ରହିଲେ କିଏ ନା ଯମୁନା ପ୍ରଧାନ ରହିଲେ ଆପ୍ଲିକାଣ୍ଟ ଏବଂ ଷ୍ଟେଟ୍ ଅଫ୍ ଓଡ଼ିଶା ରହିଲା ଅଦର ସାଇଡ଼, ଯେଉଁଥିରେ ଏଲ୍ଆଣ୍ଡଟି ମଧ୍ୟ ଗୋଟେ ପକ୍ଷ ଅଛି। ସେଥିରେ ଅନେରେବୁଲ୍ କୋର୍ଟ ଗୋଟେ ଆମକୁ ମଧ୍ୟ ଇଣ୍ଟ୍ରିମ୍ ଅର୍ଡ଼ର ଦେଇଛନ୍ତି, ଯେଉଁ ଇଣ୍ଟ୍ରିମ୍ ଅର୍ଡ଼ରଟି ଆମର ପାସ୍ ହେଇଛି 6/9/2022। ସେ ଇଣ୍ଟ୍ରିମ୍ ଅର୍ଡ଼ର ଥିବା ସତ୍ତ୍ୱେ ଷ୍ଟେ ଅର୍ଡ଼ର ଥାଇକି ବର୍ତ୍ତମାନ ସୁଦ୍ଧା ଏ ଷ୍ଟେ ଅର୍ଡ଼ର ଥାଇ ବର୍ତ୍ତମାନ ଏଲ୍ଆଣ୍ଡଟି ସଂସ୍ଥା ଏ ଜାଗା ଉପରେ କନଷ୍ଟ୍ରକ୍ସନ୍ କରୁଛି। ଆମେ ଯାହା ଜାଣୁଛୁ ଯେ ସେ ତାଙ୍କର ଏଥିରେ ସିମେଣ୍ଟ ବାଲି ଇଟା ଏବଂ ତାଙ୍କର ଯେଉଁମାନେ ଲେବରର ଅଛନ୍ତି ସେ ଜାଗାରେ ଏମାନଙ୍କୁ ରଖିବେ। ଏକଥା ଆମେ ମଧ୍ୟ ଶୁଣୁଛୁ ସେମାନେ ମଧ୍ୟ ଗୋଟେ ରେସିଡେନ୍ସିଆଲ ଷ୍ଟ୍ରକ୍ଚର ମଧ୍ୟ କରୁଛନ୍ତି, ଯେଉଁଥିରେ ମଧ୍ୟ ସେଥିରେ ଲାଟ୍ରିନ୍ ବାଥ୍ ମଧ୍ୟ ଏ ଜିନିଷ ମଧ୍ୟ ଏଥିରେ ତିଆରି ହେଉଛି। ଆମେ କ'ଣ ପୁରାଇବୁ? ଆମେ ଏଥିରେ କ'ଣ ଅଛି? ଆମେ ତ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ୟୁନିଟ୍ ସିକ୍ସ ହାଇସ୍କୁଲରୁ ଆମେ 76 ମେଟ୍ରିକ୍, ଆମେ 76 ପାସ୍ କଲା ପରେ ଯାହା ହଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଆଲୁମିନି ଆସୋସିଏସନ୍କୁ ଦେଲେ ମୋ ସ୍କୁଲ ଅଭିଯାନରେ, ସେତେବେଳେ ଆମର ଏ ସ୍କୁଲର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ଯେତେବେଳେ ଆମକୁ ଦିଆଗଲା ଆମେ ସେତେବେଳେ ଏ ଦାୟିତ୍ୱ ନେଲୁ ଏବଂ ଆମେ ଦାୟିତ୍ୱ ନେଇକି ସଦାବେଳେ ଆମେ ସ୍କୁଲର କେତେ ଉନ୍ନତି ହେବୁ। ଆଉ ଆଜିକା ଡେଟ୍ରେ ମୁଁ କହିବି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏ ସ୍କୁଲର ଥିଲା 1400 ଥିଲା ଷ୍ଟ୍ରେଙ୍ଥ। ଆଜିକା ବର୍ତ୍ତମାନ ସ୍କୁଲର କାପାସିଟି ହେଉଛି 1000 ପିଲା। ଯଦି ସ୍କୁଲର 1000 ପିଲା ଇଏ ପଡ଼ିଆକୁ ଆସିକି ଏକା ସାଙ୍ଗରେ ଛିଡ଼ା ହେବେ, ସ୍କୁଲର ପଡ଼ିଆ ମଧ୍ୟ ଆଡିକ୍ୱେଟ୍ ହେବନି ତାଙ୍କ ପାଇଁକି। ଷ୍ଟିଲ୍ ଦେନ୍ ଏ ପଡ଼ିଆରୁ କିଛି ଅଂଶ ସେମାନେ କାଟି ନେଇକି ଏ ପ୍ରକାର ଲେବର ସେଟ୍ କରିବା ଏବଂ ପିଲାମାନେ କେମିତି, ଆପଣ ଜାଣୁଛନ୍ତି ନଏଜ୍ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ନା, ଦେଖନ୍ତୁ ଆମେ ତ କୋର୍ଟ କଚେରୀରେ ଆଜିକା ଡେଟ୍ରେ ବି ଅଛୁ। ରାତ ଆମର ଦେଇଛନ୍ତି, ଦେଖନ୍ତୁ ଆମର ୟୁନିଟ୍ ସିକ୍ସ ଆଲୁମିନି କୋର୍ଟକୁ ଯାଇନି, ଏଥିରେ ଯେ ଯାଇଛି ଅଭିଭାବକ ସଂଘର ସଭାପତି ଯାଇଛି। ନାଇଁ ଆମେ ତ ଏଠି ଅଲରେଡ଼ି ଅଛୁ, ଆମେ ଆପଣ କୋର୍ଟକୁ ଯିବେ କି ନାଇଁ ବର୍ତ୍ତମାନ ପାଇଁକି ଆମର ଆଉ ଚିନ୍ତା କରିନୁ। ଆମର ପୁଣି ଜେନେରାଲ ମିଟିଂ ହେଲେ ଆମେ ଯାହା ଡିସାଇଡ୍ କରିବୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ କେସ୍ ବିଚାରାଧୀନ ଅଛି ଏବଂ ସେ ମୋର ସର୍ବସମ୍ମତିକ୍ରମେ ଏଇ ଜିନିଷ କହିବାକୁ ଅଛି, ଯେତେବେଳେ ଗୋଟିଏ ଷ୍ଟେ ଅର୍ଡ଼ର ଆଜିକା ଡେଟ୍ରେ ଅଛି, ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ସମସ୍ତଙ୍କୁ କହିବି, ବୁଝିଲି ଆପଣ ତ କହିଲେ, ଆପଣ କୁହନ୍ତୁ ଯେ ଆପଣ ମେମୋରାଣ୍ଡମ୍ ଦେବେ କି ମୁଖ୍ୟମନ୍ତ୍ରୀଙ୍କୁ ୟା ଗଭର୍ଣ୍ଣରଙ୍କୁ, କାହାକୁ ଦେବେ? ନାଇଁ ଆମର ଆଲୁମିନି ତରଫରୁ ଆମେ ପରବର୍ତ୍ତୀ ଦେବୁ। ବର୍ତ୍ତମାନ ଆମେ ଯାହା ଶୁଣୁଛୁ, ଏଇ ଯେଉଁ ଯମୁନା ପ୍ରଧାନ ଯିଏକି ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଆସୋସିଏସନର ସଭାପତି ଅଛି, ସେମାନେ ଏଇ ଯେଉଁ ସୁରକ୍ଷା ମଞ୍ଚ ସହଯୋଗରେ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଉଛନ୍ତି। ପିଲାଙ୍କୁ ଜାଗା ହେଉନି, ତାପରେ ସେତିକିରେ ଛୋଟ ଛୁଆ କହୁଛନ୍ତି, ବଡ଼ ପିଲାମାନେ ଖେଳୁଛନ୍ତି, ଆମକୁ କାହିଁ ନେଇକି ଖେଳୁ? ସେମାନେ କ୍ଲାସ୍ ରୁମ୍ରେ ଖେଳାଖେଳି କରିକି ପଢା ଉଠାଉଛନ୍ତି, କାରଣ ଏମାନେ କାମ ଆରମ୍ଭ କରୁଛନ୍ତି, ଡରିକି ବି ମିସ୍ ମାନେ ଆଡ଼କୁ ସ୍କୁଲକୁ ବି ଆଣୁନାହାନ୍ତି, କହୁଛନ୍ତି ସେପଟେ କାମ ହେଇଛି, କେତେବେଳେ ଖଣ୍ଡିଆ ଖବର ହେଇଯିବ ପିଲାମାନେ ପଢ଼ିକି କ'ଣ ହେବେ। ସେଥିପାଇଁ ଆମେ ଗୋଟେ ତାପରେ ଏଇ କେସ୍ରେ ଏଇଗୁଡ଼ା କି କାମ ଆମେ ଜାଣିନଥିଲୁ, ତାପରେ ଏବେ ଜାଣିବା ଭିତରେ ଏମାନେ ମନେ ସା ସ୍କୁଲ ପଡ଼ିଆଟା କିନ୍ତୁ ପଡ଼ିଆ ପରିକା ରହିବା ଦରକାର, ମାନେ
ସେମାନେ ଅନ୍ୟ କନଷ୍ଟ୍ରକ୍ଟର ଭିତରେ ସବୁ କାମ କରୁଛନ୍ତି। ସ୍କୁଲ ପଡ଼ିଆଟା କ'ଣ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ବଡ଼ ପଡ଼ିଆ। ମୁଁ ଏବେ ଚାହୁଁଛି ପିଲାମାନଙ୍କ ପାଇଁ ଖେଳିବା ପାଇଁ ଏଗୁଡ଼ା କାମ ଫାମ ସବୁ ବନ୍ଦ କରନ୍ତୁ, ପିଲା ଯେମିତି ଭଲରେ ଖେଳନ୍ତୁ, ସୁରକ୍ଷିତ ରୁହନ୍ତୁ।